ଆଜି ରାତିରେ ଆପଣଙ୍କ ଅଞ୍ଚଳରେ କେଉଁ ଯାତ୍ରା ଚାଲିଛି, କେଉଁ ପଡ଼ିଆରେ କେଉଁ ନାଟକ ହେବ, ଆଉ କେଉଁ ଯାତ୍ରା କେତେ ରାଜଧାନୀରେ ପହଞ୍ଚିଛି, ଏସବୁ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜି ଆମେ ନେଇ ଆସିଛୁ 16ଟି ଯାତ୍ରାପାର୍ଟିର କମ୍ପ୍ଲିଟ୍ ଲୋକେସନ୍ ଅପଡେଟ୍। ନମସ୍କାର ଯାତ୍ରା ପ୍ରେମୀ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ପିକେଜେ ଯାତ୍ରା ଷ୍ଟୁଡ଼ିଓ। ଓଡ଼ିଶାର ବିଭିନ୍ନ ଯାତ୍ରା ପଡ଼ିଆରୁ ପ୍ରତିଦିନର ଲାଟେଷ୍ଟ ଲୋକେସନ୍, କ୍ୟାମ୍ପ ରଜନୀ ଏବଂ ଆଜିର ନାଟକ ଅପଡେଟ୍ ନେଇ ଆମେ ଆପଣଙ୍କ ପାଖରେ ପହଞ୍ଚିଛୁ। ତେବେ ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ ଜାଣିବା ଆଜିର 16ଟି ଯାତ୍ରାପାର୍ଟି କେଉଁଠି ଅଛନ୍ତି ଏବଂ ଆଜିର ରାତିର କେଉଁ ନାଟକ ମଞ୍ଚସ୍ଥ ହେବ। ସର୍ବପ୍ରଥମେ ଆସିବା କୋଣାର୍କ ଗଣନାଟ୍ୟ ପାଖକୁ। ଏହା ଯାତ୍ରାପାର୍ଟି ବର୍ତ୍ତମାନ କ୍ୟାମ୍ପ ନମ୍ବର 6ରେ ରହିଛି। ସ୍ଥାନ ହେଉଛି ଗୋଳାବନ୍ଧ, ଅନୁଗୁଳ। 13 ଅଗଷ୍ଟରୁ 16 ଅଗଷ୍ଟ ପର୍ଯ୍ୟନ୍ତ ଏଠାରେ ଯାତ୍ରା ଚାଲିବ। ଆଜି ହେଉଛି ତୃତୀୟ ରଜନୀ ଆଉ ଆଜିର ନାଟକ ହେଉଛି ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ଆପଣ ଯଦି ଗୋଳାବନ୍ଧ କିମ୍ବା ଏହାର ଆଖପାଖ ଅଞ୍ଚଳରେ ଅଛନ୍ତି, ଲୋକେସନଟା ନୋଟ୍ କରିନିଅନ୍ତୁ। ଏବେ ଆସନ୍ତୁ ଯାତ୍ରା ସ୍ୱର୍ଣ୍ଣମହଲର ଅପଡେଟକୁ। ଯାତ୍ରା ସ୍ୱର୍ଣ୍ଣମହଲ ଏହି ପାର୍ଟିର କ୍ୟାମ୍ପ ନମ୍ବର 3 ଆଉ ଲୋକେସନ ହେଉଛି ଦଶହରା ପଡ଼ିଆ, ଅନୁଗୁଳ। ଦଶହରା ପଡ଼ିଆ, ଅନୁଗୁଳ। 14 ଅଗଷ୍ଟରୁ 19 ଅଗଷ୍ଟ ପର୍ଯ୍ୟନ୍ତ ଏଠାରେ ଯାତ୍ରା ଚାଲିବ। ଆଜି ହେଉଛି ଦ୍ୱିତୀୟ ରଜନୀ ଆଉ ଆଜିର ନାଟକ ମଞ୍ଚସ୍ଥ କରିବାକୁ ଯାଉଛି ତୋ ସ୍ତ୍ରୀ ରାଣ ମୋତେ ସିନ୍ଦୁର ଦବୁ। ତୋ ସ୍ତ୍ରୀ ରାଣ ମୋତେ ସିନ୍ଦୁର ଦବୁ। ଅନୁଗୁଳ ଅଞ୍ଚଳର ଯାତ୍ରା ପ୍ରେମୀମାନେ ଲୋକେସନଟା ମନେ ରଖନ୍ତୁ। ଏବେ ନଜର ପକାଇବା ଯାତ୍ରା ରାଣୀ ସିଂହ ବାହିନୀ। ଏହି ଯାତ୍ରାପାର୍ଟି ବର୍ତ୍ତମାନ କ୍ୟାମ୍ପ ନମ୍ବର 6ରେ ରହିଛି। ସ୍ଥାନ ହେଉଛି ଟୋଲକବେଡ଼ା, କଣିଆ, ଅନୁଗୁଳରେ। 13 ଅଗଷ୍ଟରୁ 16 ଅଗଷ୍ଟ ପର୍ଯ୍ୟନ୍ତ ଏଠାରେ ଯାତ୍ରା ଚାଲିବ। ଆଜି ହେଉଛି ତାର ତୃତୀୟ ରଜନୀ ଆଉ ଆଜିର ନାଟକ ହେଉଛି ତୁ ମୋ ବଜରଙ୍ଗୀ। ବହୁତ ଜବରଦସ୍ତ ନାଟକ ଅଛି ଦର୍ଶକ ବନ୍ଧୁ, ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଆପଣ ଯଦି ଏହି ଅଞ୍ଚଳରେ ଅଛନ୍ତି, ଲୋକେସନଟା ନୋଟ୍ କରି ନିଅନ୍ତୁ। ଅପେରା ମାହେଶ୍ୱରୀ। ଚାଲନ୍ତୁ ଏବେ ଆସିବା ଅପେରା ମାହେଶ୍ୱରୀ ପାଖକୁ। କ୍ୟାମ୍ପ ନମ୍ବର ତାର 4, ଲୋକେସନ ଜରିପଡ଼ିଆ, ପାଗା, ସାଲେପୁର, କଟକରେ କରୁଛି। 13 ଅଗଷ୍ଟରୁ 16 ଅଗଷ୍ଟ ପର୍ଯ୍ୟନ୍ତ ଯାତ୍ରା ଚାଲିବ। ଆଜି ହେଉଛି ତାର ତୃତୀୟ ରଜନୀ ଆଉ ଆଜିର ନାଟକ ମଞ୍ଚସ୍ଥ କରିବ ବୋଝ। ସାଲେପୁର ଅଞ୍ଚଳର ଯାତ୍ରା ପ୍ରେମୀମାନେ ଏହି ଲୋକେସନଟା ମନେ ରଖନ୍ତୁ ନିଶ୍ଚିତ। ଏପର୍ଯ୍ୟନ୍ତ ଆପଣ ଜାଣିଲେ 4ଟି ଯାତ୍ରାପାର୍ଟିର ଲୋକେସନ ଓ ଆଜିର ନାଟକ, କିନ୍ତୁ ଆହୁରି 12ଟି ଅପଡେଟ୍ ବାକି ଅଛି। ଆପଣଙ୍କ ଅଞ୍ଚଳର ଯାତ୍ରା କେଉଁଠି ଆଗକୁ ଆସୁଛି, ତେଣୁ ଭିଡ଼ିଓଟା ଚାଲୁ ରଖନ୍ତୁ। ଅପେରା ରାଜ ଦରବାର। ଏହି ପାର୍ଟି ବର୍ତ୍ତମାନ କ୍ୟାମ୍ପ ନମ୍ବର 4ରେ ଅଛି। ଲୋକେସନ ଶ୍ରୀରାମପୁର, ବତିସୁଆଁ, ପାଲହଡ଼ା। 13 ଅଗଷ୍ଟରୁ 16 ଅଗଷ୍ଟ ପର୍ଯ୍ୟନ୍ତ ଏଠାରେ ଯାତ୍ରା ଚାଲିବ। ଆଜି ହେଉଛି ତୃତୀୟ ରଜନୀ ଆଉ ମଞ୍ଚସ୍ଥ ହେବ ଆଖି ପଲକରେ ଖୋଜୁଛି ତତେ। ପାଲହଡ଼ା ଅଞ୍ଚଳରେ ଲୋକେସନଟା ନୋଟ୍ କରିନିଅନ୍ତୁ। ଏବେ ନଜର ପକାଇବା କଳିଙ୍ଗ ଗଣନାଟ୍ୟ। କଳିଙ୍ଗ ଗଣନାଟ୍ୟର କ୍ୟାମ୍ପ ନମ୍ବର 3, ଲୋକେସନ ହାତିଆଶୁଣି, ସାଲିଆସାହି, ଭୁବନେଶ୍ୱର। 12 ଅଗଷ୍ଟରୁ 16 ଅଗଷ୍ଟ ପର୍ଯ୍ୟନ୍ତ ଏଠାରେ ଯାତ୍ରା ଚାଲିବ। ଆଜି ହେଉଛି ତାର ଚତୁର୍ଥ ରଜନୀ ଆଉ ଆଜିର ନାଟକ ଗୋଟେ ଶୁଆ ଗୋଟେ ସାରୁ। ବହୁତ ଜବରଦସ୍ତ ନାଟକ ଅଛି ଦର୍ଶକ ବନ୍ଧୁ, ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଯାତ୍ରା ଇନ୍ଦ୍ରଭୁବନ। ଏବେ ଆସନ୍ତୁ ଯାତ୍ରା ଇନ୍ଦ୍ରଭୁବନର ଅପଡେଟକୁ। କ୍ୟାମ୍ପ ନମ୍ବର 6, ଲୋକେସନ ଜମାଟାଙ୍ଗି, ବୌଦ୍ଧ। 14 ଅଗଷ୍ଟରୁ 18 ଅଗଷ୍ଟ ପର୍ଯ୍ୟନ୍ତ ଏଠାରେ ଯାତ୍ରା ଚାଲିବ। ଆଜି ହେଉଛି ଦ୍ୱିତୀୟ ରଜନୀ ଆଉ ଆଜିର ନାଟକ ମଞ୍ଚସ୍ଥ କରିବାକୁ ଯାଉଛି ଅଲାଜୁକି। ବୌଦ୍ଧ ଅଞ୍ଚଳରେ ଥିଲେ ଲୋକେସନଟା ନୋଟ୍ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ଯାତ୍ରା ରଙ୍ଗମହଲର କ୍ୟାମ୍ପ ନମ୍ବର 5, ଲୋକେସନ ପାଣିଓଳା, ଥର୍ମାଲ, ତାଳଚେର, ଅନୁଗୁଳରେ। 13 ଅଗଷ୍ଟରୁ 16 ଅଗଷ୍ଟ ପର୍ଯ୍ୟନ୍ତ ଯାତ୍ରା ଚାଲିବ। ଆଜି ହେଉଛି ତୃତୀୟ ରଜନୀ ଆଉ ଆଜିର ନାଟକ ମଞ୍ଚସ୍ଥ କରିବ ତୁ ବୁଝିପାରିଲୁନି ମୋତେ। ଦର୍ଶକ ବନ୍ଧୁ, ଆଜିର 16ଟି ଅପଡେଟ୍ରୁ ଅଧା ସରିଗଲା ଆଉ 8ଟି ଯାତ୍ରାପାର୍ଟିର ଲୋକେସନ ଏବଂ ଆଜିର ନାଟକ ବାକି ଅଛି। ଆପଣଙ୍କ ଅଞ୍ଚଳରେ ଅପଡେଟ୍ ଆଗକୁ ଥାଇପାରେ। ଯାତ୍ରା ଶ୍ରୀ ବିଶ୍ୱ ଦରବାର। କ୍ୟାମ୍ପ ନମ୍ବର 4, ଲୋକେସନ ଜୋରନ୍ଦା, ଢେଙ୍କାନାଳ। 13 ଅଗଷ୍ଟରୁ 16 ଅଗଷ୍ଟ ପର୍ଯ୍ୟନ୍ତ ଯାତ୍ରା ଚାଲିବ। ଆଜି ହେଉଛି ତୃତୀୟ ରଜନୀ ଆଉ ଆଜିର ନାଟକ ଢୋଲିଆ। ଚାଲନ୍ତୁ ଏବେ ଜାଣିବା ତୁଳସୀ ଗଣନାଟ୍ୟର ଅପଡେଟ୍। କ୍ୟାମ୍ପ ନମ୍ବର 2, ଲୋକେସନ ମଠକରଗୋଳା, ଭୁବନ, ଢେଙ୍କାନାଳ। 11 ଅଗଷ୍ଟରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଯାତ୍ରା ଚାଲିବ।
ଆଜି ହେଉଛି ପଞ୍ଚମ ରଜନୀ ଏବଂ ଶେଷ ରଜନୀ ତାର। ଆଉ ଆଜିର ନାଟକ ଏ କେମିତିକା ସମ୍ପର୍କ, ଆପଣ ଯଦି ସେ ଅଞ୍ଚଳରେ ହେଇଥିବେ ଲୋକେସନଟାକୁ ନୋଟ୍ କରି ନିଅନ୍ତୁ। ଏବେ ଆସୁଛି ଅପେରା ଯାଜ୍ଞସେନୀର ଅପଡେଟ୍। କ୍ୟାମ୍ପ ନମ୍ବର 3 ଲୋକେସନ ଆମ୍ବପାଳ ହାଟପଡ଼ିଆ କିଶୋର ନଗର ଅନୁଗୁଳରେ 15 ଅଗଷ୍ଟରୁ 18 ଅଗଷ୍ଟ ପର୍ଯ୍ୟନ୍ତ ଏଠାରେ ଯାତ୍ରା ଚାଲିବ। ଆଜି ହେଉଛି ପ୍ରଥମ ରଜନୀ ଆଉ ଆଜିର ନାଟକ ସନାତନୀ। କିଶୋର ନଗର ଅଞ୍ଚଳରେ ଥିଲେ ଲୋକେସନଟା ଆପଣମାନେ ନୋଟ୍ କରନ୍ତୁ। ଏବେ ନଜର ପକାଇବା ଅପେରା ଶ୍ରୀମନ୍ଦିର। ଅପେରା ଶ୍ରୀମନ୍ଦିର କ୍ୟାମ୍ପ ନମ୍ବର 4 ଲୋକେସନ କନ୍ତର ପରଜଙ୍ଗ ଢେଙ୍କାନାଳ 14 ଅଗଷ୍ଟରୁ 17 ଅଗଷ୍ଟ ପର୍ଯ୍ୟନ୍ତ ଯାତ୍ରା ଚାଲିବ। ଆଜି ହେଉଛି ତାର ଦ୍ୱିତୀୟ ରଜନୀ ଆଉ ଆଜିର ନାଟକ ମନେଇ ସ୍ୱଇଁର ମାଇପ ନାହିଁ। ଯାତ୍ରା ଧଉଳି କ୍ୟାମ୍ପ ନମ୍ବର 3 ଲୋକେସନ ମହାବୀର ରୋଡ ଢେଙ୍କାନାଳ 15 ଅଗଷ୍ଟରୁ 19 ଅଗଷ୍ଟ ପର୍ଯ୍ୟନ୍ତ ଯାତ୍ରା ଚାଲିବ। ଆଜିର ପ୍ରଥମ ରଜନୀ ଆଉ ଆଜିର ନାଟକ କିଛି କଥା କାଲିକି ଥାଉ। ଢେଙ୍କାନାଳ ଅଞ୍ଚଳରେ ଥିଲେ ଲୋକେସନଟା ନୋଟ୍ କରି ନିଅନ୍ତୁ। ଅପେରା ସୂର୍ଯ୍ୟ ମନ୍ଦିର ଏବେ ଆସିଲା ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଅପେରା ସୂର୍ଯ୍ୟ ମନ୍ଦିର ଏହି ପାର୍ଟିର କ୍ୟାମ୍ପ ନମ୍ବର 5 ଲୋକେସନ ବଇନ୍ତ ଛକ ଆଠଗଡ଼ ଢେଙ୍କାନାଳ। ଆଜି ହେଉଛି ପ୍ରଥମ ରଜନୀ ଆଉ ଆଜିର ନାଟକ ରାଗିଛ କି କଥା ହଉନ। ଆଜିର ନାଟକ ରାଗିଛ କି କଥା ହଉନ। ଆଠଗଡ଼ ଅଞ୍ଚଳରେ ଥିଲେ ଆଜିର ଲୋକେସନଟା ନୋଟ୍ କରି ରଖନ୍ତୁ। ଆଜିର ଶେଷ ପାର୍ଟି ଶିବାନୀ ଗଣନାଟ୍ୟ କ୍ୟାମ୍ପ ନମ୍ବର 4 ଲୋକେସନ ପେଡ଼ିପଥର ହାଟପଡ଼ିଆ ଅନୁଗୁଳ 13 ଅଗଷ୍ଟରୁ 17 ଅଗଷ୍ଟ ପର୍ଯ୍ୟନ୍ତ ଏଠାରେ ଯାତ୍ରା ଚାଲିବ। ଆଜି ହେଉଛି ତୃତୀୟ ରଜନୀ ଆଉ ଆଜିର ନାଟକ ନଈର ନାଁ ବିଲୁଆ ଖାଇ। ନଈର ନାଁ ବିଲୁଆ ଖାଇ। ଆପଣମାନେ ଯଦି ଏଇ ଅଞ୍ଚଳରୁ ହେଇଥିବେ ଲୋକେସନଟାକୁ ନୋଟ୍ କରି ନିଅନ୍ତୁ। ଏବେ ଯାତ୍ରା ପ୍ରେମୀ ଭାଇ ଓ ଭଉଣୀମାନେ ଆଜିର 16ଟି ଯାତ୍ରା ପାର୍ଟିର କମ୍ପ୍ଲିଟ୍ ଲୋକେସନ ଅପଡେଟ୍ ଏତିକି। କେଉଁ ପାର୍ଟିର ଲୋକେସନ ଆପଣଙ୍କ ପାଖରେ ଆଉ ଆପଣ ଆଜି କେଉଁ ଯାତ୍ରା ପଡ଼ିଆକୁ ଯିବାକୁ ପ୍ଲାନ୍ କରୁଛନ୍ତି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏଭଳି ପ୍ରତିଦିନ ଯାତ୍ରା ଲୋକେସନ ଆଜିର ନାଟକ ଏବଂ ଯାତ୍ରା ଜଗତ ଲାଟେଷ୍ଟ ଅପଡେଟ୍ ପାଇଁ ବିକେଜି ଯାତ୍ରା ଷ୍ଟୁଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। କାଲି ପୁଣି ନୂଆ ଲୋକେସନ ନୂଆ ନାଟକ ନୂଆ ଅପଡେଟ୍ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଯାତ୍ରା, ଜୟ ଓଡ଼ିଶା।